ସାଙ୍ଗ କିଛିଟା ୱାର୍ଡ କହୁଛି ତାକୁ ଡେସ୍କ୍ରାଇବ୍ କରିକି କହିବୁ। ନିଶ୍ଚୟ। ମଣିଷ ରତ୍ନ ନୁହେଁ କିନ୍ତୁ ବହୁତ ୱେଟ୍ କରିଦେଲି ସାଙ୍ଗ ରହୁନୁ। ମଣିଷ ରତ୍ନ ନୁହେଁ ତଥାପି ବଦଳିଯାଏ। ସ୍ୱପ୍ନ କଣ ଭୁଲି ଯାଇଛି। ସାଙ୍ଗ କିଛିଟା ୱାର୍ଡ କହୁଛି ତାକୁ ଡେସ୍କ୍ରାଇବ୍ କରିବୁ। ସିଓର। ମଣିଷ ଏମିତି କାଇଁ କହୁଛୁ ଆସିବୁ ଚିଲେଇ କହିଦେବି ନା ଏଇ ଶୁଣୁ ଫାଷ୍ଟ ସାଙ୍ଗ କିଛି ୱାର୍ଡ କହୁଛି ତାକୁ ଡେସ୍କ୍ରାଇବ୍ କରି ଦେଖା। ବୁଝିପାରିଲା? ମତେ କହିଲୁ ସାଙ୍ଗ କିଛିଟା ୱାର୍ଡ କହୁଛି ତାକୁ ଡେସ୍କ୍ରାଇବ୍ କରି ଦେଖା। ବାସ୍ ଏଇଟା ଦରକାର ଭାଇ, ଏଇଟା ଦରକାର ଭାଇ। ରେଡି? ହଁ ସାଙ୍ଗ କିଛିଟା ୱାର୍ଡ କହୁଛି ତାକୁ ଡେସ୍କ୍ରାଇବ୍ କରି ଦେଖା। ନିଶ୍ଚୟ। ସାଙ୍ଗ କିଛିଟା ୱାର୍ଡ କହୁଛି ତାକୁ ଡେସ୍କ୍ରାଇବ୍ କରିକି ଦେଖା। ସିଓର। ମଣିଷ ରତ୍ନ ନୁହେଁ କିନ୍ତୁ ବଦଳିଯାଏ। ସ୍ୱପ୍ନ ପକ୍ଷୀ ନୁହେଁ କିନ୍ତୁ ଉଡ଼ିଯାଏ। ଜୀବନ ମହମବତୀ ନୁହେଁ କିନ୍ତୁ ଲିଭିଯାଏ। ମନ ଆଇନ ନୁହେଁ କିନ୍ତୁ ଭାଙ୍ଗିଯାଏ। ବାଃ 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 ବାଃ।